ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ରଜର ରାତି, ରଜର ପୂର୍ବ ରାତି, ମାନେ ଆଜି ଯେଉଁ ମାନେ କାଲି ରାତିର ଭିଡ଼ିଓ। ତ ଏଠି ହଜବେଣ୍ଡ କ'ଣ କରୁଛନ୍ତି, ମୋ ଡାହାଣ ହାତରେ ମେହେନ୍ଦି ଲଗାଇ ଦେଉଛନ୍ତି, ଆଉ ମୁଁ ତାଙ୍କୁ ଖୁସିରେ ଦେଖେଇଛି। ଆଉ କେତେ ସୁନ୍ଦର ସେ ତାଙ୍କର ବସି ବସି ଆ ମେହେନ୍ଦି ଲଗାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ମେହେନ୍ଦି ଲଗା କାର୍ଯ୍ୟକ୍ରମ ଚାଲିଛି ରଜ ପୂର୍ବ ରାତି ଦିନ, ରଜ ଦିନ ରେଡ଼ି ମେହେନ୍ଦି ପାଚିଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାରେ ମୁଁ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ହେଉଛି ପହିଲି ରଜ, ତ ସମସ୍ତଙ୍କୁ ହାପି ରଜ, ହାପି ପହିଲି ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଦିନରେ କେମିତି କ'ଣ ପହିଲି ରଜରେ କଟୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ଆଜି ହିଁ ସେୟାର କରିଦେବି ଭିଡ଼ିଓଟି। ତ ଆଜି ସକାଳୁ ଏମିତି ଉଠା ଉଠିକି ସବୁ କାମ ସରିଗଲାଣି, ସିଧିକି ରେଡ଼ି କରିଦେଇଛି, ମାନେ ରେଡ଼ି କରିଛି ମାନେ ଗାଧେଇକି ସେ ନ୍ୟୁ ଡ୍ରେସ୍ ପିନ୍ଧିଦେଇଛି, କିନ୍ତୁ ତାକୁ ସଜବାଜ କିଛି କରିନି, ଟିକେ କାମ ଅଛି, ଆଉ କାମ ସରିଲା ପରେ କରିବି। ମୁଁ ବି ସଜ କିଛି ବି ହେଇନି, ଆମର କି ରଜ, ଛୋଟ ଛୁଆଙ୍କର ରଜ ଖୁସି, ଆମେ ତ ଏମିତିରେ ବି ବୁଢ଼ୀ ହେଇଗଲୁଣି, ଛୁଆ ପିଲା ହେଲାଣି ଆଉ ବୁଢ଼ୀ ହେଇଗଲୁଣି। ତ ହଉ ଠିକ୍ ଅଛି, ଚାଲନ୍ତୁ ଆଜି କ'ଣ ହଉ ଦେଖିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇଟା କାଲି ରାତିରେ କରିଥିଲି ମେହେନ୍ଦିଟା। ତ ଏ ମେହେନ୍ଦିଟା ଆକ୍ଚୁଆଲି ହଜବେଣ୍ଡ କରିଦେଇଥିଲେ ମୋ ହାତରେ, ଯେହେତୁ ଡାହାଣ ହାତରେ ମୁଁ କରିପାରିବିନି, ବାଁ ହାତରେ କରିବି, ଆଜି କରିବି ବଟ୍ କରିନି, ଆଜି ଦେଖିବା ଲଗାଇବି, ଏଇ ଟିକେ ଫ୍ରି ହେଲେ ଲଗାଇବି। ଆଜି ତ ରୋଷେଇବାସ ସବୁ ସରିଯାଇଛି, ତ ଖାଲି ଯାହା ସିଧିକି ସଜ କରିବି, ସେ ଦୋଳି ବନ୍ଧା ହେଇଯାଇଛି, ଦୋଳିକୁ ବି ଟିକେ ସଜବାଜ କରିଦେବା, ଟିକେ ଭଲସେ କରିଦେବା, ତା'ପରେ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓଟେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଶା କରୁଛି ପହିଲି ରଜଟି ଆମର କେମିତି କଟିଲା ଆପଣମାନଙ୍କ ସହିତ, ଆପଣମାନଙ୍କ ଆଗରେ ମୁଁ ଆଣିକି ରଖୁଛି। ତ ଚାଲନ୍ତୁ ଭିଡ଼ିଓଟେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ଆସନ୍ତୁ ଦେଖିବା ରଜ ସ୍ପେଶିଆଲ, ଏଇଠି ପୋଡ଼ ପିଠା, ଏଠି ମଟର ତରକାରୀ, ଏଠି ଆମର ବରା ଡାଲମା, ଇଏ ପନିର ତରକାରୀ, ଏପଟେ ଚକୁଳି ପିଠା ହେଉଛି ଦିଦିର ଫେଭରେଟ୍ ଚକୁଳି ପିଠା, ଚକୁଳି ପିଠା ଏବେ ପଡ଼ୁଛି। ଆଜି ପହିଲି ରଜରେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ରଜର ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚକୁଳି ପିଠା ଏଇନା ପଡ଼ୁଛି, ଗୋଟେ ସିଦ୍ଧି ଦେଖନ୍ତୁ ଖୋଜୁଛି କେଉଁଟା ଖାଇବ, ବରା ଗୋଟେ ଖାଇଦେଲାଣି। ସିଦ୍ଧି ତମ ମୁହଁ ଦେଖାଅ, ଦେଖନ୍ତୁ ସିଦ୍ଧି ନୂଆ ଡ୍ରେସ୍ଟା ଗୋଟେ ପିନ୍ଧିଛି, ତା'ର ତିନି ଦିନରେ ତିନିଟା ଡ୍ରେସ୍ ଆସିଛି, ଆଜି ଏଇଟା ପିନ୍ଧିଛି, ଯେହେତୁ ଆଜି ଟୋଟାଲ ବୁଲିବାର ଯିବାର ନାହିଁ, ଖାଲି ଘରେ ରହିବ। ସିଦ୍ଧିର ଏଠି ଦୋଳି ବନ୍ଧା ହେଇଛି, ଏଠି ସଜା ହେବ, ସିଦ୍ଧିକି ଟିକେ ସଜ କରାହେବ, ଅଳତା ଲଗାଇବ। ସେ ତମ ମେହେନ୍ଦି ଦେଖେଇଲ ଭଲସେ ଦେଖାଅ, ସିଦ୍ଧିର ମେହେନ୍ଦି ପୁରା ପାଚି ଯାଇଛି, ସିଦ୍ଧି ତା'ର ଦୋଳି ଖେଳିବ ବସିକି, ଆଜି ଦିନ ସାରା ବସିକି ଦୋଳି ଖେଳିବ। ତା'ପରେ ଆମେ ଆପଣଙ୍କୁ ଦେଖ, ତା'ପରେ ଆଉ ଦେଖନ୍ତୁ ମୋର ପିଠା ଦୁଇ ତିନିଟା କରିଦେବି, ଆଉ ଆଉ ଏଠି ଏତିକି ବିରି ଚାଉଳ ବଟୁରା ହେଇଛି, ଦେଖନ୍ତୁ ଏପଟେ ଡାଲି ହେଇଯାଇଛି, ଦୁଇ ପର ଖାଇବା ପାଇଁ ବି ରୋଷେଇ ସରିଯାଇଛି, ପନିର ତରକାରୀ ହେଇଛି, ଏଠି ଏପଟେ ପିଠା ହେଉଛି, ଏପଟେ ଡାଲମା, ମଟର ତରକାରୀ, ବରା ଆଉ ପୋଡ଼ ପିଠା ଆପଣମାନଙ୍କ ଫେବରେଟ୍, ଦେଖନ୍ତୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଏବଂ ଶୁଭକାମନା। ଦେଖୁଥିବେ ସିଦ୍ଧିର ଦୁଇ ଗୋଡ଼ର ଅଳତା ଲଗାଇଦେଲି,
fly like Farmo. We're angry. No, it's not. Here. No. Happy birthday, Pinky. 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 Happy. What? Look, Pinky. Frost is happy. Obby, obby. What's that? What's this? It's Pinky. Pinky, no. It's Pinky. Parade. What's happy? Whoa. Not flip. What? Flower? What was it? Happy! So loud is they? What? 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 Mouth! Wow! Hello! Mommy, it's plugged in the little toilet. सिद्धि रेडी हो गला हमर देखंतु याड देखा न अकेज एंड वांट टू क्रैक इट जी हसते चाहु न मते वाला से सीधा दिया सीधा जन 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 जे भल से
ବେଶୀ ଜୋର କଲେ ବା ବାଜିବ ପଛ ଗୋଟେ ଯା ଆଗକୁ।